ତାହାଙ୍କ ଚରଣ ସଲିଳେ ଅଳକ ବନ୍ଧ ସମାର୍ଜିଲେ। ଯେ ପ୍ରାଣୀ ହୁଏ ଶିଳବନ୍ତ ତାହାଙ୍କ ଚରିତ ଏମନ୍ତ। ଛାଡ଼ି ନୃପତି ଅଭିମାନ ଆନନ୍ଦେ କଲେ ବହୁମାନ୍ୟ। ହାଟକ ଆସନେ ବସାଇ ପାଦ ଉଦକ ଶିରେ ଲଇ। ସେ ଭବ ଅଗ୍ରଜନ୍ମା ଯେଣୁ ରାଜନ ମାନ୍ୟ କଲେ ତେଣୁ। ଭାବେ ପ୍ରତୋଷୀ ତାଙ୍କ ମନ କହନ୍ତି ମଧୁର ବଚନ। ଆଜମ ପୂର୍ବ ଭାଗ୍ୟ ଫଳ ଜୀବନ ହୋଇଲା ସଫଳ। ଦୁର୍ଲଭ ଦେଖିଲି ତୁମ୍ଭକୁ ଖୋଜି ନ ପାନ୍ତି ଯୋଗୀ ଯାଙ୍କୁ। କି ତାର ଦୁର୍ଲଭ ସଂସାରେ ଯେ ଅବା ଅଛି ଇହ ପରେ। ଯାହାକୁ ବିଷ୍ଣୁ ବୈଷ୍ଣବ ସପ୍ରସନ୍ନ ବିପ୍ର ସଦାଶିବ। ଅବ୍ୟକ୍ତ ଗତି ଯେ ତୁମ୍ଭର ଭ୍ରମଣ ଚତୁର୍ଦଶ ପୁର। ଅଭାଗ୍ୟବନ୍ତ ପ୍ରାଣୀ ଯେହି ତୁମ୍ଭ ଦର୍ଶନେ ଯୋଗ୍ୟ କାହିଁ। ଏ ଆତ୍ମା ପୁରୁଷ ଯେ ସନେ ସକଳ ଦେଖଇ ଚେତନେ। ତାହାକୁ ନ ଦେଖନ୍ତି କେହି ଏ ବିଶ୍ୱ ହେତୁଭୂତ ଯେହି। ହେ ସିଦ୍ଧ ତୁମ୍ଭକୁ ଦେଖିଲି ଧନ୍ୟ ମୋ ଜୀବନ ମଣିଲି। ନିର୍ଧନ ଗୃହେ ଯେନେ ଧନ ଅୟାସେ ଯେନେ ପୁଣ୍ୟ। ତେଣେ ମନିଲି ଅଦ୍ଭୁତ କି ଭାଗ୍ୟ ତୁମ୍ଭେ ଉପଗତ। ଯା ଗୃହେ ଅତିଥି ଆଗତ ଭାବେ ପୂଜଇ ଶୁଦ୍ଧ ଚିତ୍ତ। ବିଭବେ ପୂଜେ ବହୁ ବିଧେ କାୟ ବଚନ ମନ ଶୁଦ୍ଧେ। ବିଭବହୀନ ଯେ ଭାଜନ ପୂଜିବ ଯେ ବିଧି ବିଧାନ। ଭୂମି ଉଦକ ତୃଣାସନେ ବିନୟ କମଳ ଭୋଜନେ। ଏ ଭାବେ ଯେ ପାନ ପୂଜନ୍ତି ସେ ବ୍ୟର୍ଥ ଜୀବନେ ବଞ୍ଚନ୍ତି। ବ୍ୟାଳ ଆୟଳ ଦ୍ରୁମ ଯେନେ ତା ଗୃହ ଭୟଙ୍କର ତେନେ। ଯା ଗୃହ ଗତେଣ ଅତିଥି ସୁଖେ ଚରଣ ନ ଧୁଅନ୍ତି। ତାର ଜୀବନ ଅକାରଣ ବ୍ୟର୍ଥ ଆୟୁଷ ଯଶ ଗୁଣ। ଯେ ଭକ୍ତ ଜନଙ୍କୁ ନ ସେବେ ସେ ସୁଖେ ସମ୍ପଦେ କି ଲଭେ। ଭୌମୁନି ତୁମ୍ଭ ଆଗମନ ମଙ୍ଗଳ ମଣିଲି ଜୀବନ। ତୁମ୍ଭର ବ୍ରତ ବିଧି ଆଦି ଆଚରନ୍ତି ଯେ ମୋକ୍ଷବାଦୀ। ସେ ତେବେ ମୋକ୍ଷ ମାର୍ଗ ପାନ୍ତି ଏ ବିଷ୍ଣୁ ମାୟାରୁ ତରନ୍ତି। ଇନ୍ଦ୍ରିୟ ମାନଙ୍କ ବିଷୟ ନ ଛାଡ଼େ ଯାହାର ହୃଦୟ। ସେ କାହିଁ ସୁଖ ନ ଲଭନ୍ତି ସକର୍ମ ବନ୍ଧେ ବନ୍ଦୀ ହୁଅନ୍ତି। ଏ ଘୋର ସଂସାରେ ପଡ଼ିଣ ଦୁଃଖ ଭୁଞ୍ଜନ୍ତି ଜ୍ଞାନହୀନ। ଭୋମୁନି ଗଣେ ତୁମ୍ଭେ ଜ୍ଞାନୀ ଆତ୍ମାରାମଙ୍କ ମଧ୍ୟେ ମାନି। ଏଣୁ ବା ତୁମ୍ଭମାନଙ୍କରେ କୁଶଳ ପ୍ରଶ୍ନ କେ ପଚାରେ। ତୁମ୍ଭର ମତିବୃତ୍ତି ମାନେ କୁଶଳା କୁଶଳ ନ ଘେନେ। ଏହି ବିଶ୍ୱାସ ମୋର ଅଛି ସଭୟ ନ ପାରଇ ବୁଝି। ସଂସାର ତାପେ ଯେ ତାପିତ ତାଙ୍କ କୁଶଳ ଯେ ଚରିତ। ଏ ଅଭିପ୍ରାୟ ମୁଁ ପୁଛଇ ବେଢ଼ିଣ କହିବା ଗୋସାଇଁ। ତୁମ୍ଭେ ଭକତ ଜନ ହିତେ କୁଶଳ ବାଞ୍ଛ ଅଭିରତେ। ସିଦ୍ଧ ଯୋଗୀନ୍ଦ୍ର ରୂପ ଧରି ଏ ରୂପେ ବୁଲୁଥାନ୍ତି ହରି। ସକଳ ଆତ୍ମା ସେ ଗୋସାଇଁ ଭ୍ରମନ୍ତି ସତ ଜନ ପାଇଁ। ପ୍ରତ୍ୟକ୍ଷେ ତୁମ୍ଭେ ସେ ଗୋସାଇଁ ଦର୍ଶନେ ନିସ୍ତରିଲି ମୁହିଁ। ଏ ଭବ ତରଣ ଉପାଏ ବେଢ଼ିଣ କହିବା ଥୋକାଏ। ଏମନ୍ତେ ଶୁଣ ହେ ବିଦୁର ସେ ପୃଥୁ ବଚନ ମଧୁର। ଶ୍ରବଣେ ତୋଷ ହେଲେ ମୁନି ସାଧୁ ସମତ ବାକ୍ୟ ମାନି। କହନ୍ତି ବ୍ରହ୍ମାଙ୍କ କୁମାର ଶୁଣ ହେ ପୃଥୁ ନୃପବର। ସଂସାରେ ସାଧୁ ଜନ ଯେହି ତାଙ୍କ ମହିମା ସିନା ଏହି। ବିଷୟ ସୁଖ ନ ଘେନନ୍ତି ପ୍ରାଣୀଙ୍କ ଶ୍ରେୟ ପଚାରନ୍ତି। ତୁମ୍ଭେ ଯେ ପଣ୍ଡିତ ସୁଶୀଳ ଏଣୁ ଉତ୍ତମ ପଚାରିଲ। ସୁସାଧୁ ଜନଙ୍କ ସଙ୍ଗତ ଉଭୟ ଲୋକଙ୍କୁ ସେ ହିତ। ଏଣୁ ସାଧୁଙ୍କ ସମ୍ଭାଷଣ ସୁପୁଣ୍ୟ ମଙ୍ଗଳ କାରଣ। ଅଶେଷ ଜୀବ ହିତ କରେ ଏଣୁ ପଚାରିଲ ବେଭାରେ। ସୁଶାନ୍ତ ଆମ୍ଭ ମନ ହେଲା ତୁମ୍ଭ ପ୍ରସନ୍ନେ ଦୁଃଖ ଗଲା।
ଏବେ ଓ ଶୁଣ ନୃପବର କହିବା ଏଥି ପ୍ରତିକାର। ଯେ ମୋକ୍ଷ ସାଧନ ବୁଝିଲ ଶେଷ ଜୀବର ଯେ ଭଲ ଉପାୟ ଅଛଇ ଯେ ଏକ ଭୂନୃପେ ମନେ ବୁଝି ଦେଖ। ତ୍ରିବିଧ କୃଷ୍ଣ ଉପାସନ ରାଜସାତ୍ୱିକ ତମ ପୁଣ ତାମସ ଭକ୍ତିର ଲକ୍ଷଣ କହିବା ଏଥିର କାରଣ। ଶ୍ରୀକୃଷ୍ଣ ଚରଣ କମଳେ ଯେ ନାମ ସଂକୀର୍ତ୍ତନ ବେଳେ ତହିଁ ଯାହାର ନୋହେ ରତି ସେହି ନ କପଟ ଭକତି ତାହାର ଅନ୍ତର ମଳିନ କାମ କଷାଏ ଅନୁକ୍ଷଣ ତାମସ ଭକ୍ତ ବୋଲି ତାରେ ନ ତରେ ଭବ ସାଗରେ। କୃଷ୍ଣ ଭଜନେ ହୋଏ ରତି ଆତ୍ମାକୁ ବିଶୁଦ୍ଧ କରନ୍ତି ଯେ ନିଷ୍ଠା ଶାସ୍ତ୍ର ମାର୍ଗେ କହେ ନିଶ୍ଚୟ ବୁଝ ନର ରାଏ ସେଠି